ମହିଳା ପିନ୍ଧିପାରିବେନି ଚିପା ପୋଷାକ। ଲାଗୁ ହେବ ନୂଆ ଡ୍ରେସ୍ କୋଡ୍ ନିୟମ। ଟାଇଟ୍ କପଡ଼ା ପିନ୍ଧିବା ଉପରେ ଲାଗିବ କଟକଣା। ନିୟମ ନ ମାନିଲେ ଜେଲ୍ ସହ ଗଣିବେ ଜୋରିମାନା। ତ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ପୁଣି ଆଜି ରୋଷ୍ଟିଂ କରିବା ଭାସ୍କର ବାଲାଙ୍କୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, ଯେଉଁ ଭିଡ଼ିଓରେ ଭାସ୍କର ବାଲା ମହିଳାମାନଙ୍କ ଉପରେ ଏକ ଭିଡ଼ିଓ ବନେଇଛନ୍ତି, ଯେଉଁଟାକି ମହିଳାମାନେ ଚିପା ଡ୍ରେସ୍ ପିନ୍ଧିପାରିବେ ନାହିଁ, ଯେଉଁଥିପାଇଁ କି ତାଙ୍କୁ ଜରିମାନା ଲାଗିବ। ତ ଆଜିର ବିଷୟଟି ହେଲା, ମାନେ ନ୍ୟୁଜ୍ ବାଲାଙ୍କର କାମ କ'ଣ? ନ୍ୟୁଜ୍ ହାଇଲାଇଟ୍ କରିବା ୟା କିଏ କେଉଁ ଡ୍ରେସ୍ ପିନ୍ଧିବ କି ନ ପିନ୍ଧିବ, କାହାର କିଏ କେଉଁଠିକି ଝାଡ଼ା ଯିବ ନାହିଁ, ସେ ବିଷୟରେ ଜାଣିବା ପାଇଁ। अच्छा, हमको सिखा रिया है? अच्छा। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ତାପରେ। ହଁ ଦର୍ଶକ ବନ୍ଧୁ, ମହିଳାଙ୍କ ପୋଷାକକୁ ନେଇ ଅନେକ ସମୟରେ ବିଭିନ୍ନ ବିବାଦ ଦେଖାଦେଇଛି। ଆଜିର ସମୟରେ ଯୁବପିଢ଼ି ଆଧୁନିକ ଜୀବନ ନ୍ୟୁଜ୍ ହେଲା ଦେଶର ତୃତୀୟ ସ୍ତମ୍ଭ, ହେଲା କି? ଭାସ୍କର ବାଲା, ଟିକେ ଏଇଟା ମନେ ରଖିଥ, ନ୍ୟୁଜ୍ ହେଉଛି ଦେଶର ତୃତୀୟ ସ୍ତମ୍ଭ, ଯେଉଁଟାକି ଆମେ ଦେଶ ବିଦେଶର ଖବର ଆଣି ଲୋକମାନଙ୍କ ସାମ୍ନାରେ ପହଞ୍ଚେଇବା, ସେଇଟା ହେଲା ଆମର କାମ। ସୋ ତ ଆପଣମାନଙ୍କୁ ଏଇଠି କହି ରଖିବୁ କି ଆପଣମାନଙ୍କର ନ୍ୟୁଜ୍ ଆସିଛି, ଯେଉଁ ଟିଆର୍ପି ପାଇଁ ଯେଉଁ ନ୍ୟୁଜ୍ ଆସିଛି, ରୂପା ପିଣ୍ଟୁଙ୍କ ଭିତରେ ଝଗଡ଼ା, ରୂପା ରୁନାକୁ ଏମିତି କହିଲେ, ରାଜେନ୍ଦ୍ର ଦୀପାଞ୍ଜଳିକୁ ମାଇଲେ, ଝିଅମାନେ ଚିପା ଡ୍ରେସ୍ ପିନ୍ଧି ପାରିବେ ନାହିଁ, ଯଦି ପିନ୍ଧିବେ ଫାଇନ୍ ଲାଗିବ। ତ କ'ଣ ୟାର, ଯାଇକି ତୁମ ଷ୍ଟାଫ୍କୁ କୁହ, ଦେଶ ବିଦେଶ ବୁଲିବେ, ଭଲ ଭଲ ମନ୍ଦ ନ୍ୟୁଜ୍ ଦେଖେଇବେ। ଶୈଳୀକୁ ଆପଣେଇ ନେଇଥିବା ବେଳେ ପୋଷାକ ପରିଚ୍ଛଦ ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ନିଜକୁ ଆକର୍ଷଣୀୟ କରିବା ପାଇଁ କିଏ କେତେ ପ୍ରକାର ପୋଷାକ ପିନ୍ଧିଥାନ୍ତି। ବିଶେଷ କରି ମହିଳାମାନେ ସୌନ୍ଦର୍ଯ୍ୟ ମାମଲାରେ କେବେ ହେଲେ ସାଲିସ କରିବାକୁ ପସନ୍ଦ କରନ୍ତିନି। एहे, रहा नहीं जाता, तड़प ही ऐसी है ना। ସୁନ୍ଦର ଦେଖାଯିବା ପାଇଁ ନିଜ ପସନ୍ଦ ହିସାବରେ ସେମାନେ ବସ୍ତ୍ର ପରିଧାନ କରିଥାନ୍ତି। ତଥାପି ମହିଳାଙ୍କ ପୋଷାକକୁ ନେଇ ଅନେକ ସମୟରେ ଟୀକା ଟିପ୍ପଣୀ ଦେଖିବାକୁ ମିଳେ ଏବଂ ଅନେକ ସମୟରେ ଏହାକୁ ନେଇ ଅନେକ ବିବାଦର ସୂତ୍ରପାତ ମଧ୍ୟ ହୁଏ। ତ ଭାସ୍କର ଭାଇ, ମୁଁ ଏଠି ଗୋଟିଏ କଥା କହୁଛି, ତମ ଷ୍ଟାଫ୍ ମାନଙ୍କୁ ଯଦି କିଛି ନ୍ୟୁଜ୍ ମିଳୁନି, ତାହେଲେ ଠିକ୍ ଅଛି, ତାଙ୍କୁ ଛୁଟି ଦେଇଦିଅ ଆଉ ତାଙ୍କୁ କୁହ କି ଆରାମସେ ଘରେ ଖାଇ ପିଇକି ଶୋଇବେ, ହେଲା? ଏ ଫାଲତୁ ନ୍ୟୁଜ୍ ଦୟାକରି ଆପଣଙ୍କ ଚ୍ୟାନେଲରେ ଚଲାନ୍ତୁ ନାହିଁ।